ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯୋଉ ପଦଟି ନେଇଛୁ, ସବୁ ମା ମାନେ ମନେ ରଖ, ଥାଉ ମୋହର ଏକ ଛତ୍ର, କି ପ୍ରୟୋଜନ ଶତପୁତ୍ର। କଥାରେ କହନ୍ତିନି ଆଜ୍ଞା, ଗୋଟିଏ ଛତ୍ର, ଏକ ଛତ୍ର ଶତପୁତ୍ର। ପ୍ରତ୍ୟେକ ନାରୀମାନଙ୍କ ପାଇଁ ସ୍ୱାମୀର ଯେତିକି ମୂଲ୍ୟ ଥାଏ, 100 ପୁଅଙ୍କ ମୂଲ୍ୟ ତା ତୁଳନାରେ କିଛି ନୁହଁ। କାରଣ କିଛି ନଥାଉ ଗୋଟେ ନାରୀ ପାଖରେ, ସିନ୍ଦୁର ପିନ୍ଧିବାକୁ ପଇସା ନଥାଉ, ଇଟା ଗୁଣ୍ଡ ଟିକିଏ ମୁଣ୍ଡରେ ମାରୁଥାଉ, ଫଟା ପାଣି କାଚ ଦି ପଟ ଦି ହାତରେ ପିନ୍ଧୁଥାଉ, କିନ୍ତୁ ସ୍ୱାମୀ ଥିଲା ବେଳେ ସ୍ତ୍ରୀର ଯୋଉ ଦମ୍ଭଟା ଥାଏ, ଯୋଉ ଗର୍ବଟା ଥାଏ, ଯୋଉ ଅହଙ୍କାର ଥାଏ, ସ୍ୱାମୀ ଚାଲିଗଲେ ସ୍ତ୍ରୀର କିଛି ରହେ ନା ଆଜ୍ଞା। ସତ ଏ କଥା। କାହାକୁ ନେଇକି ଗର୍ବ କରିବ? ଆଁ? ଏ ପୁଅମାନଙ୍କୁ ନେଇକି ଗର୍ବ କରିବ, ଝିଅମାନଙ୍କୁ ନେଇ ଗର୍ବ କରିବ ନାଇଁ। ଆଉ ସ୍ତ୍ରୀର ସୁନ୍ଦରତା ହଉଛି ତା ସ୍ୱାମୀ। ସ୍ତ୍ରୀର ସୁନ୍ଦରତା ଯେତେ ଯେତେ ଯାହା ହଉ, ଖାଲି ମୁଣ୍ଡରେ ଟୋପେ ସିନ୍ଦୁର, ହାତରେ ଦିପଟ ଚୁଡ଼ି ଅଛି ମାନେ ସ୍ତ୍ରୀଟା ନିଶ୍ଚିତ ସୁନ୍ଦର। ତେଣୁ ଯୁଗେ ଯୁଗେ ସେଇଥିପାଇଁ କୁହାଯାଏ, ଏକ ଛତ୍ର 100 ପୁତ୍ର। 100 ପୁଅରେ ଯେତିକି ଦାମ, ଏକା ସ୍ୱାମୀରେ ସେତିକି ଦାମ। କାହିଁକି ଏ କଥା କହିଲି ଆଜ୍ଞା? ମୁଁ ଏମିତି ଗୋଟେ ମା କଥା କହୁଛି, ନିଜ ସ୍ୱାମୀ ପାଇଁ ଯିଏ ନିଜ ପୁଅକୁ ମରଣ ମୁହଁକୁ ଠେଲିଦେଲା। ସତ। ଚିନ୍ତା କରନ୍ତୁ ଆଜ୍ଞା, ମହାଭାରତର କଥା। ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ, କୃଷ୍ଣଙ୍କର ଅତି ପ୍ରିୟ ସଖା। ଭଗବାନ କୃଷ୍ଣ ଯାହାକୁ ସବୁବେଳେ କୋଳେଇ ନିଅନ୍ତି। କୌଣସି କାରଣବଶତଃ ଅର୍ଜୁନକୁ ବନବାସ ଯିବାକୁ ପଡ଼ିଲା। ଅର୍ଜୁନ ଯିବ ବନବାସ। ମା କୁନ୍ତି କାନ୍ଦୁଛନ୍ତି, ପାଣ୍ଡବମାନେ ମନ ଦୁଃଖରେ ଅଛନ୍ତି। ଅର୍ଜୁନ ବନବାସକୁ ଯିବ। ସେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇନଥାଏ। ଯିବ ବନବାସ। ବାହାରିଲା ଅର୍ଜୁନ ବନବାସ ଯାଉଛି। ଅନେକ ରାଜ୍ୟ ବୁଲି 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 ଶେଷରେ ଯାଇ ପହଞ୍ଚିଲା ପାତାଳପୁର। ଆଜ୍ଞା, ଆମମାନଙ୍କର ତିନିଟା ପୁର ନା, ଗୋଟେ ସ୍ୱର୍ଗପୁର, ଗୋଟେ ମର୍ତ୍ତ୍ୟପୁର, ଗୋଟିଏ ପାତାଳପୁର। ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7। ସ୍ୱର୍ଗ 7 କିଏ? ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଇଏ ହେଲା ସ୍ୱର୍ଗ 7। ମର୍ତ୍ତ୍ୟ, ମର୍ତ୍ତ୍ୟ କିଏ କିଏ? ଜମ୍ବୁଦ୍ୱୀପ, ପ୍ଲକ୍ଷଦ୍ୱୀପ, ଶାଳମଳି ଦ୍ୱୀପ, ଇଏ ସବୁ ହେଲା ଦ୍ୱୀପ, 7ଟି ଦ୍ୱୀପ। ପାତାଳ 7 କିଏ? ଅତଳ, ବିତଳ, ସୁତଳ, ନିତଳ, ରସାତଳ, ତଳାତଳ, ପାତାଳ। ଇଏ ହେଲା 7। ସପ୍ତ ସ୍ୱର୍ଗ, ସପ୍ତ ମର୍ତ୍ତ୍ୟ, ସପ୍ତ ପାତାଳ। ଇଏ ଯୋଉ 3ଟା 7 7, 7 3 21, ସେଇଥିପାଇଁ କହନ୍ତି 21 ପୁର ବା 21 ବ୍ରହ୍ମାଣ୍ଡ। ଏ ଯୋଉ 21 ପୁର ଭିତରେ ଅର୍ଜୁନ ସବୁଆଡେ ବୁଲୁଛି। ବନବାସକୁ ଯାଇଛନ୍ତି ନା, ସବୁଆଡେ ବୁଲୁଛନ୍ତି, ଏକୁଟିଆ ବୁଲୁଛନ୍ତି। କିନ୍ତୁ ଅର୍ଜୁନ ଦେଖିବାକୁ ଠିକ କୃଷ୍ଣଙ୍କ ଭଳି, ଭାରି ସୁନ୍ଦର, ଭାରି ସୁନ୍ଦର। ଯିଏ ଅନେଇବ ତା ଆଖି ଲାଖି ରହିବ ଅର୍ଜୁନଙ୍କ ଉପରେ, ଏଡ଼େ ସୁନ୍ଦର ଅର୍ଜୁନ। ବୁଲୁଛନ୍ତି ଅର୍ଜୁନ ଚାରିଆଡେ, ବୁଲୁ ବୁଲୁ ଯାଇକି ପହଞ୍ଚିଗଲେ ପାତାଳପୁର ଅଜାଣତରେ। ଯେତେବେଳେ ପହଞ୍ଚିଗଲେ, ନାଗରାଜା ଦେଖିଲେ, ପାତାଳପୁର ନାଗରାଜା, ଆରେ କି ଭାଗ୍ୟ, ନିଜେ ଅର୍ଜୁନ ଆସିଛନ୍ତି ଆମ ପାତାଳପୁରକୁ। ସ୍ୱାଗତ ସମ୍ବର୍ଦ୍ଧନା କରିକି ନେଲେ। ଦେଖିଲେ ଅର୍ଜୁନ, ବସନ୍ତୁ ବସନ୍ତୁ ବସନ୍ତୁ। ତୃତୀୟ ପାଣ୍ଡବ ଅର୍ଜୁନ, ମହାଧନୁର୍ଧାରୀ, କୃଷ୍ଣଙ୍କର ଅତି ପ୍ରିୟ, ବସନ୍ତୁ ବସନ୍ତୁ। ବସେଇଲେ ଏବଂ ନିଜ ଝିଅ, ନାଗରାଜଙ୍କର ଝିଅଟିଏ ଥିଲା, ଭାରି ସୁନ୍ଦରୀ, ଭାରି ଗୁଣବତୀ ଝିଅ, ତା ନାଁ ଉଲ୍ଲୁପି। ଉଲ୍ଲୁପି ଝିଅଟିକୁ ଡାକିଲେ, କହିଲେ ମାରେ, ଅର୍ଜୁନ ଅଛନ୍ତି ଆମ ଘରେ, ତେଣୁକରି ତାଙ୍କ ଅତିଥି ସତ୍କାରରେ ଯେମିତି ତ୍ରୁଟି ନ ହୁଏ, ଚର୍ଚ୍ଚାରେ ଯେମିତି ତ୍ରୁଟି ନ ହୁଏ, ଏ ଦାୟିତ୍ୱ ମୁଁ ତତେ ଦେଲି। ଉଲୁପି କହିଲେ, ଆଜ୍ଞା ବାପା। ସେଇଦିନଠୁ ଅର୍ଜୁନଙ୍କର ପ୍ରତ୍ୟେକ ଦାୟିତ୍ୱ ଉଲୁପି ବୁଝିଲା। ଦେଖନ୍ତୁ ଆଜ୍ଞା, ଏବଂ ଉଲୁପି ଅର୍ଜୁନଙ୍କ ପାଖରେ କ୍ରମଶଃ ରହିବା ଭିତରେ, କଥାରେ କହନ୍ତିନି ଆଜ୍ଞା, ନିଆଁ ଘିଅ ଏକାଠି ରହିଲେ ଅବସ୍ଥା ଯାହା ହବ। ଅର୍ଜୁନ ତ ଦେଖିବାକୁ ସୁନ୍ଦର, ଉଲୁପି ବି ଦେଖିବାକୁ ସୁନ୍ଦରୀ। ତେଣୁ ଉଭୟଙ୍କର ମନ ମିଳିଲା। ମନ ମିଳୁ ମିଳୁ ଉଭୟଙ୍କର ପ୍ରେମ ହେଲା। ପ୍ରେମ ହେଲା ପରେ ନାଗରାଜ ଯେତେବେଳେ ଜାଣିଲେ, କହିଲେ ଇଏ ତ ଆନନ୍ଦର କଥା, ଅର୍ଜୁନଠୁ ଭଲ ବରପାତ୍ର ମୁଁ କୋଉଠି ପାଇବି? କାହିଁକି ଆଜ୍ଞା କହିଲେ, କନ୍ୟା ବରୟତେ ରୂପ ମାତା ବିତ ପିତା ଶ୍ରୁତ୍ୱା ବାନ୍ଧବ କୁଳମିଛନ୍ତି ମିଷ୍ଟାନ୍ନମିତରେଇ ଜନାଃ। ଗୋଟେ ବାହାଘରରେ କିଏ କଣ ଚାହେଁ? ପୁଅଟିଏ ଝିଅଟିଏ ବାହା ହେଲେ କିଏ କଣ ଚାହେଁ? କନ୍ୟା ବରୟତେ ରୂପ, ଝିଅ ଚାହିଁବ ମୁଁ ଯାହାକୁ ବାହା ହେବି ତାର ଧନ ସମ୍ପତ୍ତି ଥାଉ ନଥାଉ, କିଛି ଥାଉ ନଥାଉ, କିନ୍ତୁ ଦେଖିବାକୁ ଭାରି ସୁନ୍ଦର ହେଇଥାଉ। କାହିଁକି ମୁଁ ଯେତେବେଳେ ତାଙ୍କ ସହିତ ବାହାରକୁ ଯିବି, ମୋ ସାଙ୍ଗମାନଙ୍କୁ ଦେଖେଇବି, ଏଇ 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 ହେଉଛନ୍ତି ମୋ ସ୍ୱାମୀ। ମାନେ ମୋ ସାଙ୍ଗମାନଙ୍କୁ, ଆରେ ହେ, ତୋ ସ୍ୱାମୀ ତ ଦେଖିବାକୁ ଭାରି ସୁନ୍ଦର। ବାସ୍, ଆସିଗଲା ମୋ ସାର୍ଟିଫିକେଟ, ମୁଁ ପାଇଗଲି। କନ୍ୟା ବରୟତେ ରୂପମ ମାତା ବିତମ। ଝିଅର ମା କଣ ଖୋଜେ? ଝିଅର ମା ଖୋଜେ ମୋ ଝିଅ ଯାହାକୁ ବାହା ହବ ତା ରୂପ ଯେମିତି ଥାଉ ଚଳିବ, କିନ୍ତୁ ଧନ ସମ୍ପତ୍ତି ପୁଳେ ଥାଉ। ମୋ ଝିଅ ଚିନ୍ତା ମୁଁ କରିବିନି, ମୋ ଝିଅ ଯେମିତି ମୋ ଚିନ୍ତା କରୁଥିବ। ପିତା ଶ୍ରୁତ୍ୱମ, ବାପ କଣ ଚିନ୍ତା କରେ? ଝିଅର ବାପା ନା, ମୋ ଝିଅ ଯୋଉଠି ବାହା ହବ ତାର ରୂପ ଯାହା ଥାଉ ଚଳିବ, ଧନ ସମ୍ପତ୍ତି ଯେତିକି ଥାଉ ଚଳିବ, କିନ୍ତୁ ମୋ ଜୋଇଁ ଯିଏ ହବ ତାର ଟିକେ ଖାତିରି ଥାଉ, ମାନେ ତାର ଟିକେ ସମ୍ମାନ ଥାଉ ବଜାରରେ। ମୁଁ ଯେତେବେଳେ ବଜାରରେ ଚାଲି ଯାଉଥିବି, ଲୋକ କହିବେ, ହେ ହେ ହେ, ସେ ଅମୁକେଇ ବାବୁ ନୁହଁ, ତାଙ୍କରି ଶ୍ୱଶୁର ଯାଉଛନ୍ତି ପରା। ମୋର ଟିକେ ସମ୍ମାନ ବଢୁଥିବ, ତାର ଟିକେ ଖାତିରି ଥାଉ, ସମ୍ମାନ ଥାଉ ସେ ଅଞ୍ଚଳରେ। ବାନ୍ଧବା କୂଳ ମିଛନ୍ତି, ବନ୍ଧୁବାନ୍ଧବ ମାନେ କଣ ଚାହାନ୍ତି? ଆରେ ଝିଅ ଯୋଉଠି ବାହା ହଉଛି ହଉ ପଛେ, କିନ୍ତୁ ଆମ ଜାତି ଯାହା, ଆମ ଜାତିରେ ସିଏ ଯାଉ। କୂଳ ମିଛନ୍ତି ମିଷ୍ଟା ନ ମିତରେଇ ଜନା। ଆଉ ଯୋଉ ସାହି ପଡ଼ିଶା ଗାଁ ଗଣ୍ଡାର ଲୋକ ରହିଲେ, ଏମାନେ କହନ୍ତି ସିଏ ତାର ଯୋଉଠି ବାହା ହଉ, ଯୋଉଠି ଯାହା କରୁ, ଆମର କଣ ଗଲା, ସେ ଆମକୁ ପେଟେ ପେଟେ ଖାଇବାକୁ ଦଉ ଆଗ, ତାପରେ ଆଉ ଯାହା କଥା। କିନ୍ତୁ ଝିଅ ଖୋଜେ କଣ? ରୂପବାନ ଯୁବକ, ବଳିଷ୍ଠ ଯୁବକ ଝିଅ ଖୋଜେ। ଯେତେବେଳେ ଅର୍ଜୁନଙ୍କ ସହିତ ଉଲୁପିର ଭେଟ ହେଇଗଲା, ଏଇଠି ଉଲୁପି ଅର୍ଜୁନର ପ୍ରେମ ହେଲା। ନାଗରାଜ ଚିନ୍ତା କଲେ, ଠିକ ଅଛି, ସେଇଠି ଗାନ୍ଧର୍ବ ମତରେ ବାହାଘର କରିଦେଲେ। ବାହାଘର ସରିବା ପରେ ଉଲୁପି ଗର୍ଭବତୀ ହେଲା ଏବଂ ଉଲୁପିର ଗର୍ଭରୁ ପୁଅଟିଏ ଜନ୍ମ ହେଲା। ତା ନାଁ ଦେଲେ ଇଳାବନ୍ତ। ଏ ଉଲୁପିର ପୁଅ ନାଁ, ଅର୍ଜୁନଙ୍କ ଆଡୁ ଉଲୁପି ଗର୍ଭରୁ ଜନ୍ମ ହେଇଛି ଇଳାବନ୍ତ। ନାଗରାଜ ଯିଏ ଅଜା ହେବେ ଚିନ୍ତା କଲେ, ମୋ ନାତିକି ଏମିତିଆ ଉପହାର ଦେବି ଯୋଉ ଉପହାର କେହି କେବେ ପାଇନଥିବେ। ଇଳାବନ୍ତକୁ ଦେଲେ କଣ? ଗୋଟେ ମଣି। କହିଲେ ଏଇ ମଣିଟା ତୋ ପାଖରେ ଥିବା ପର୍ଯ୍ୟନ୍ତ ତୋ ଅଙ୍ଗଟା ବଜ୍ର ହେଇଯିବ, ତୋ ଦେହରେ କୌଣସି ଅସ୍ତ୍ର ଆଘାତ କରିବ ନାହିଁ, ଏବଂ ଯଦି କୋଉଠି ଜାଗାରେ କେହି ମରିଥାଏ ଏ ମଣିଟାକୁ ଛୁଏଁଇ ଦେଲେ ଜଣେ ହିଁ ବଞ୍ଚିବ। ତୁ କହିବୁ ଯେ ମଣି ଛୁଇଁକି ମୁଁ 5 ଜଣଙ୍କୁ ବଞ୍ଚେଇ ଦେବି, ସିଏ ନୁହଁ। ମଣିଟା ସ୍ପର୍ଶ କରେଇଲେ ଜଣଙ୍କ ପାଇଁ ହବ, ଜଣେ ମାତ୍ର ବଞ୍ଚିବ। ଏ ମଣିଟା ରଖିଥା ତୋ ପାଖରେ, ଇଏ ମୂଲ୍ୟବାନ ମଣି, ନାଗମଣି, ରଖ। ଇଳାବନ୍ତ ପାଖରେ ମଣି ରହିଲା, ଅଙ୍ଗ ବଜ୍ର ହେଲା। ଅର୍ଜୁନ ସେଇଠୁ ପୁଣି ବିଦାୟ ନେଲେ। ଉଲୁପି ପାଖରୁ ବିଦାୟ ନେଇ ଚାଲିଲେ ଅର୍ଜୁନ କୁଆଡ଼େ? ଯାଇ ଯାଉଁ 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 ଯାଇକି ପହଞ୍ଚିଲେ ଆଉ ଗୋଟିଏ ରାଜ୍ୟରେ। ସେ ରାଜ୍ୟର ରାଜକନ୍ୟା ଯିଏ, ମଣିପୁର ରାଜ୍ୟ, ସେ ରାଜ୍ୟର ରାଜକନ୍ୟା, ତା ନାଁ ହଉଛି ଚିତ୍ରାଙ୍ଗଦା। ଅର୍ଜୁନ ତାଙ୍କ ସହିତ ମଧ୍ୟ ବିବାହ ହେଲା ଅର୍ଜୁନଙ୍କର। ଏ ଚିତ୍ରାଙ୍ଗଦା ମଧ୍ୟ ଗର୍ଭବତୀ ହେଲା। ତାଙ୍କ ଗର୍ଭରୁ ଯୋଉ ପୁଅଟିଏ ଜନ୍ମ ହେଲା ତା ନାଁ ବବ୍ରୁବାହନ। ମନେ ରଖିବେ ଆଜ୍ଞା, ଇଏ ପୁରୁଣା କଥା, ବହୁତ ଭଲ କଥା। ଉଲୁପିର ପୁଅ ହେଲା ଇଳାବନ୍ତ ଏବଂ ଚିତ୍ରାଙ୍ଗଦାର ପୁଅ ହେଲା ବବ୍ରୁବାହନ। ଉଭୟ ଅର୍ଜୁନଙ୍କ ପୁତ୍ର। ମା ସିନା ଦିଟା, କିନ୍ତୁ ବାପ ଗୋଟିଏ, ଅର୍ଜୁନଙ୍କ ପୁଅ। ସରିଗଲା କଥା, ବନବାସ ସମ୍ପୂର୍ଣ୍ଣ ହେଇଗଲା। ଅର୍ଜୁନ ଫେରିଗଲା ରାଜ୍ୟକୁ। ତାପରେ ଆରମ୍ଭ ହୁଏ ମହାଭାରତ ଯୁଦ୍ଧ। ଘମାଘୋଟ ଲଢେଇ ହେଲା ମହାଭାରତ ଯୁଦ୍ଧରେ। ଜାଣିଛନ୍ତି ଆପଣ ମାନେ, ରକ୍ତର ନଦୀ ବହିଗଲା ମହାଭାରତ ଯୁଦ୍ଧରେ। କୋଟି କୋଟି ସୈନ୍ୟମାନେ ମରିଗଲେ। କୌରବ ପକ୍ଷର ସୈନ୍ୟ, ଇଆଡେ ପାଣ୍ଡବ ମାନଙ୍କର ଯଦୁବଂଶୀ ସୈନ୍ୟ, ଘମାଘୋଟ ଲଢେଇ। ମହାଭାରତ ଭଳି ଯୁଦ୍ଧ କେବେ କୋଉଠି ଦେଖା ହେଇନି। ସେଇଥିପାଇଁ କଥାରେ କହନ୍ତି, ମହାଭାରତ ଯୁଦ୍ଧ ଭଳି ଆଉ ଯୁଦ୍ଧ ନାହିଁ। ଏବଂ ଏଇ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମଙ୍କୁ ଯୋଉଦିନ ଅର୍ଜୁନ ଶର ମାରି ପକେଇଦେଲେ, ମା ଗଙ୍ଗା, ଭୀଷ୍ମଙ୍କର ମା ଗଙ୍ଗା ନା, ଏଇଠି ଗଙ୍ଗା ଅଭିଶାପ ଦେଲେ, ରେ ଅର୍ଜୁନ, ମୋ ମାଟା ଥାଉଁ ଥାଉଁ ମୋ ପୁଅକୁ ତୁ ମାଇଲୁ, ମୁଁ ତତେ ଅଭିଶାପ ଦଉଛି, ତୋ ପୁଅ ଦିନେ ତତେ ମାରିବ, ମୁଁ ତତେ ଅଭିଶାପ ଦଉଛି। ସ୍ତ୍ରୀଟା ସ୍ୱାମୀର ସବୁ କିଛି ଆଜ୍ଞା। କାହିଁକି ଏ କଥା କହିଲି? ସ୍ତ୍ରୀଟା ଶଯ୍ୟା ସଙ୍ଗିନୀ,